ହଲି ହଲି ଝୁଲି ଝୁଲି ଆସିଲା ବେଳେ ମୋ କାଳିଆ ଶାନ୍ତ ମଥାରେ ଯେତେବେଳେ ଟାହିଆ ଗୁଡାକ ହଲୁଥାନ୍ତି ନା, ମନେ ପଡ଼ନ୍ତି ଭକ୍ତ ରାଘବ ଦାସ। ଭକ୍ତ ରଘୁ ଅରକ୍ଷିତଙ୍କର ଭକ୍ତିରେ ମୋ ମହାପ୍ରଭୁ ବାନ୍ଧି ହେଇଗଲେ। ସତରେ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ସତେ ଲାଗନ୍ତି ସତେ ଯେ ଭକ୍ତମାନେ ତାଙ୍କର ସନ୍ତାନ। ଆଜି ଭକ୍ତ ରାଘବ ଦାସ ଖରାରେ ବର୍ଷାରେ ଅବିଶ୍ରାନ୍ତ ଭାବରେ ବସି ଗୋଟିଏ ଲକ୍ଷ୍ୟରେ ଜଗନ୍ନାଥଙ୍କୁ ସୁମରଣା କରୁଛନ୍ତି। ହେ ମଣିମା, ବାପା ନାହାନ୍ତି, ମା ନାହାନ୍ତି, ସ୍ତ୍ରୀ ଚାଲିଗଲା, ସବୁ କିଛି ଚାଲିଗଲା ମଣିମା, ପରିଶେଷରେ ଆପଣ ମୋର ଆଶ୍ରା। ଆଉ ମହାପ୍ରଭୁ ମୋର ରତ୍ନ ସିଂହାସନ ରହିପାରିଲେନି। ଆସି କାଳେ ମୋ ଭକ୍ତ ରାଘବ ଦାସକୁ ଖରା ହବ, ବର୍ଷା ହବ, ପ୍ରଭୁ ଗୋଟିଏ ଛତାଟିଏ ଧରିକିରି ରାଘବ ଦାସଙ୍କୁ ଘୋଡେଇଛନ୍ତି। ଯେତେବେଳେ ଭକ୍ତ ରାଘବ ଦାସ ପ୍ରଭୁଙ୍କୁ ଦେଖିଦେଲେ, କହିଲେ, ଆହା ପ୍ରଭୁ, ଏଡ଼େ ଦୟା ତୁମର, ମତେ ଆଜି ଦୟା କରିଛ ପ୍ରଭୁ। ସେଇଠି ଭକ୍ତ ଜଗନ୍ନାଥଙ୍କୁ କହିଲା, ହେ ଠାକୁରେ, ଆଜି